मुताले जाई की पिटी का आसछी एमतिरे मु एठे कबाब रे हड्डी होबा को चाहूनी माने मो कहिवा कथा हैला तम दी जण को एकुटिया रे समय टिए काटिबा कथा आसछी सो देख लो त ए हॉस्पिटल ले भी एकुटिया टाइम स्पेंड करिया को हमको मौका मिल जाउ छी मत लगुच भगवान उदय चाहूँगी आम हनीमुनटा खंड खंडगिरी हो हला तो या आगु से नंदू एठिके आसी जाओ तो अरे नंदू ସିଏ ଗଲା ଆମ ହନିମୁନର ପରମ ଶତ୍ରୁ ମୁଁ କହିଥିଲି ନା ସାଭିଅପାଙ୍କ ସହିତ ମୋର ଏକୁଟିଆରେ କିଛି କଥାବାର୍ତ୍ତା ଅଛି କାଇଁ ମୁଁ ଏଠି ରହିଲେ ତୋର କ'ଣ ପ୍ରୋବ୍ଲେମ୍ ହେଉଛି ପ୍ଲିଜ୍ ନନ୍ଦୁ ତୁ କଣ କିଛି କହିବୁନି ମୋ ଉପରେ ରାଗିଛୁ ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ କାହିଁକି ନା ମୁଁ ତତେ ଆମ ସାଙ୍ଗେ ନେଇକି ଗଲିନି ହଁ ନା ଏଇଠିକା ମୁଁ ଆଉ ଜୟ ମରଣ ମୁହଁରୁ ଫେରି ଆସିଲୁ ଏଇ କଥା ପାଇଁ ତ ମୁଁ ବହୁତ ଖୁସି ଜୟ ବି ମୋ ସାଙ୍ଗରେ ଥିଲେ ନା ତାପରେ ବି ତ ତମ ସହିତ ଏତେ ବଡ ଦୁର୍ଘଟଣା ହେଇଗଲା ନା ସେ ଜୟ ଭାଇ କୋଉ କାମକୁ ବି ନୁହଁ ତୁ ବୋଧେ ଠିକ କହୁଛୁ ସେ ଜୟ ଜମାରୁ ବି କାମକୁ ନୁହଁ ତୁ ଏକଦମ ଠିକ କହୁଛୁ ଜୟ ଯେତେବେଳେ ବି ମୋ ପାଖରେ ଥାନ୍ତି କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହୁଏ ସେଇ କଥା ପରା ସେଇ କଥା ମୁଁ କେତେବେଳେ କହୁଛି ତମେ ସେ ଜୟ ଭାଇଙ୍କ ସାହାରା ନିଅନି
ମତେ ତୁମ ପାଖରେ ରଖ, ଦେଖିବ ତମର କେବେ ବି କିଛି ହବନି। ରହରେ ପୁଅ ନନ୍ଦ, ତତେ ମୁଁ ଦେଖି ନଉଛି। ଆରେ ନନ୍ଦୁ, ତୁ ଏ ଯାଏଁ କୋଉଠି ଥିଲୁ? ଆଚ୍ଛା, ତୁ ଏତେ ରାଗିଛୁ କ'ଣ ପାଇଁ? ଓହ, ମୁଁ ତତେ ଯୋଉ ଷ୍ଟୋର୍ ରୁମ୍ରେ ବନ୍ଦ କରିଦେଇଥିଲି ସେଇଥିପାଇଁ। ଆପଣମାନେ ମୋ ଅବସ୍ଥାର ବାର ବଜେଇ ସାରିଲେଣି। ଆଚ୍ଛା, ଆପଣଙ୍କର ପରିବାର ଲୋକ ସମସ୍ତେ ଜଣେ ଜଣେ ଟିଚର କି? ଯେତେବେଳେ ଦେଖ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ତମେ ଜୟ ଭାଇ, ତାପରେ ସାବିତ୍ରୀ ଅପା, ଆଉ ଏବେ ଏବେ ବୟସ୍କ ଅଙ୍କଲ। କ'ଣ ହେଲା, ତୁ ମୋତେ ବୟସ୍କ ଅଙ୍କଲ କହୁଛୁ? ତୋର ସାହସ ତ କିଛି କମ୍ ନୁହେଁ। ଆଉ ଏବେ ପୁଣି ଆପଣ, ସବୁଠୁ ସିନିୟର ସିଟିଜେନ। ଆଚ୍ଛା, ଆପଣ ମୋତେ ଗୋଟେ କଥା କହିଲେ, ଆପଣମାନେ ଏତେ ପ୍ରଶ୍ନ ପଚାରିକି କେବେ ଥକି ଯାଇନାହାନ୍ତି? ଓ ହ୍ୟାଲୋ, ଆପଣମାନେ କେବେ କେମିତି ଜବାବ ଦିଅନ୍ତି ନା ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲନ୍ତି? ଏବେ ଆପଣମାନେ ଟିକେ ମୋ କଥା ମନ ଦେଇ ଶୁଣନ୍ତୁ। ଏ ଏ, ଆମେ କ'ଣ ଶୁଣିବୁ? ପ୍ରଥମେ ତୁ ଆମ କଥା ଶୁଣ। କହିଲୁ ତୁ ଏତେ ଶୀଘ୍ର ଲୁଗାପଟା କେମିତି ବଦଳିଲୁ? ହଁ, ଆରେ ବାବା, ମୁଁ ସିଏ ନୁହେଁ ଯାହା ଆପଣମାନେ ଭାବୁଛନ୍ତି। ତୁ ତାହେଲେ କ'ଣ ନନ୍ଦୁ ନୁହଁ? ହଁ, ମୁଁ ନନ୍ଦୁ। ଆମେ ତ ସେଇ କଥା କହୁଛୁ, ତୁ ହଉଛୁ ସେଇ ଲୋକ, ମାନେ ଆମ ନନ୍ଦୁ, ଯାହା କଥା ଆମେ ଏବେ କହୁଥିଲୁ ତତେ। ଓହୋ, ଆପଣମାନେ ଦୟାକରି ମୋ କଥା ତ ଟିକେ ପୁରାପୁରି ଶୁଣି ନିଅନ୍ତୁ। ଠିକ୍ ଅଛି, ତୁ କହ। ମୁଁ ସିଏ ନୁହଁ ଯାହାକୁ ଆପଣମାନେ ଭାବୁଛନ୍ତି। ମୁଁ କାହା ଉପରେ ରାଗିନି କି ଅଭିମାନ କରିନି। ହେଲେ ତୁ ତ ରାଗିଲା ଭଳିଆ ଜଣାପଡ଼ୁଛୁ। ଦେଖନ୍ତୁ, ମୁଁ ପ୍ରକୃତରେ ରାଗିନି, ହେଲେ ମୁଁ ସତସତିକା ରାଗିବା ଆଗରୁ ଆପଣ ମୋର ପୁରା କଥାଟା ଟିକେ ଭଲ ଭାବେ ଶୁଣି ନିଅନ୍ତୁ। ମୋତେ ଆପଣ ଷ୍ଟୋର୍ ରୁମ୍ରେ ବନ୍ଦ କରି ରଖିନଥିଲେ, ଆଉ ଏ ଲୁଗାପଟା ସବୁ ମୋର। ମୁଁ ଆଜି ସକାଳୁ ମୋ ଘରୁ ଚେଞ୍ଜ କରିକି ଆସିଥିଲି। ହେଲେ ମୁଁ ଆପଣମାନଙ୍କ ନନ୍ଦୁ ନୁହେଁ, ମୁଁ ହେଉଛି ସେଇ ନନ୍ଦୁ ଯାହାର ଜୟ ଭାଇ ଆଉ ସାବିତ୍ରୀ ବାପାଙ୍କ ସହିତ ଏରିଆରେ ଦେଖା ହେଇଥିଲା। ଜୟ, କ'ଣ ହେଇଛି, ତୁ ଆସୁଛୁ କ'ଣ ପାଇଁ? ଆଚ୍ଛା, ତୁ ତାହେଲେ ଜାଣିଥିଲୁ ଯେ ଇଏ ହେଉଛି ଏଇଠିକାର ନନ୍ଦୁ, ସେଇଥିପାଇଁ ଏସବୁ ଦେଖିକି ତୁ ମଜା ନଉଥିଲୁ? ନାଇଁ ଜେଜେମା, ମୋତେ ଆକ୍ଚୁଆଲି କେତେ ମଜା ଲାଗୁଛି ମୁଁ ସେଇଟା କହିପାରିବିନି। ଏସବୁ ଆଉ ତୁ ଭଲ କଥା ନୁହେଁ ଜୟ, ତତେ ମଜା ଲାଗୁଛି ନାଇଁ? ଆଉ ଏଠି ଆମ ଇଏ ନନ୍ଦୁ ଆଉ କ୍ଲାସ୍ ନେଉଛି। ନାଇଁ, ଏସବୁ ମୋ ସହିତ ଅଲରେଡ଼ି ହେଇସାରିଛି, ତ ମୁଁ ଏବେ ବୁଝିପାରୁଛି ନନ୍ଦୁ ଆପଣମାନଙ୍କର ଯେଉଁ କ୍ଲାସ୍ଟା ନେଉଛି ଆପଣମାନଙ୍କୁ କେତେ କଷ୍ଟ ହେଉଥିବ। ଆପଣମାନେ କେଉଁ କ୍ଲାସ୍ ବିଷୟରେ କଥା ହେଉଛନ୍ତି? କେତେବେଳେ ଆପଣ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି, ଆଉ କେତେବେଳେ କ୍ଲାସ୍ ନେବା କଥା ହେଉଛନ୍ତି? ମୁଁ ତ ଏବେ ପୁରାପୁରି ଜାଣିଗଲିଣି ଯେ
ଆପଣମାନଙ୍କର ନିଶ୍ଚୟ ଗୋଟେ ସ୍କୁଲ ଅଛି ଯେଉଁଠି ଆପଣମାନେ ସମସ୍ତେ ମିଶିକି କ୍ଲାସ୍ ନିଅନ୍ତି। ଆଉ ମୋତେ ଏଇଆ ଲାଗୁଛି ଯେ ଆପଣମାନେ ବହୁତ ଖରାପ ପଢ଼ାଉଥିବେ, କାହିଁକିନା ଷ୍ଟୁଡେଣ୍ଟମାନଙ୍କ ଜାଗାରେ ଆପଣମାନେ ହିଁ ତ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲୁଥିବେ ନା। ବିଚାରା ଷ୍ଟୁଡେଣ୍ଟମାନେ ସାବିତ୍ରୀ ମା, ତୁ ଆସିଗଲୁ। ଠାକୁରଙ୍କର ଅପାର କରୁଣା ଯେ ତୁ ଭଲରେ ଭଲରେ ଆସିକି ପହଞ୍ଚିଲୁ। ଏଥର ଠାକୁର ଯଦି ମୋ ଗୁହାରି ଶୁଣି ପକେଇଥାନ୍ତେ ତାହେଲେ ୟାକୁ ତାଙ୍କ ପାଖକୁ ଡାକି ନେଇଥାନ୍ତେ। ଏ ନିଆଁ ଲାଗି ସାବିତ୍ରୀ ପାଇଁ ମୋ ଦୁନିଆ ଉଜୁଡ଼ି ଯାଇଛି। ମୋ ପୁଅ ଜେଲ୍ରେ ଅଛି, ମୋ ବୋହୂ ମୋ ପୁଅ ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇଛି। ସବୁଠୁ ବଡ଼ କଥା ହେଲା ମୋତେ ଏ ଘରେ ଯେଉଁଠି ଏତେ ଆଦର ସମ୍ମାନ ମିଳୁଥିଲା ସେଠି ଏବେ ଅଦରକାରୀ କୁଣିଆ କରି ରଖିଦେଇଛନ୍ତି। ଅଦରକାରୀ କୁଣିଆ ନାଇଁ ନାଇଁ, ମୁଁ କାହିଁ କ'ଣ ଭାବିବି ମା, ମୁଁ ଖାଲି ଠାକୁରଙ୍କୁ ଧନ୍ୟବାଦ ଜଣାଉଥିଲି ଯେ ସେ ମୋ ଡାକ ଶୁଣିଲେ ଆଉ ତତେ ଭଲରେ ଭଲରେ ଆଣିକି ଆମ ପାଖରେ ପହଞ୍ଚେଇ ଦେଲେ। ହେଲେ ବାବା, ଆମେ ଏଠି କ'ଣ ପାଇଁ ଆସିଛେ ସେ କଥା ମୁଁ ତତେ ପରେ କହିବି। ଆଗେ ତୁ ଭିତରକୁ ଚାଲେ, ଆମେ ସମସ୍ତେ ସେଠି ମିଶିକି ଚା ପିଇବା ଆଉ ଏ ବିଷୟରେ ଚର୍ଚ୍ଚା କରିବା। ମୁଁ ଯାଉଛି ସମସ୍ତଙ୍କ ପାଇଁ ଚା ନେଇ ଆସୁଛି। ଚମ୍ପା, ଚମ୍ପା, କାହିଁ କେତେ ଦିନ ହେଲାଣି ଆମେମାନେ କେହି କୁଆଡ଼େ ଟିକେ ବାହାରକୁ ଯାଇନଥିଲେ, ସବୁବେଳେ ଘର ଭିତରଟାରେ ପଡ଼ି ରହୁଥିଲେ। ଆଉ ଘରଟା ବି ପୁରୁଣା ଲାଗୁଥିଲା, ସେଇଥିପାଇଁ ଆମେ ଭାବିଲୁ ଏ ଦୁଇଟା ଯାକ ସମସ୍ୟାର କିଛି ଗୋଟେ ସମାଧାନ କରାଯାଉ। ଆଉ ଆଉ ସେଇଥିପାଇଁ ଆମେ ଆମ ପୁରା ପରିବାରକୁ ଆମର ଏଇ ଫାର୍ମ ହାଉସ୍କୁ ଦୁଇ ଦିନ ପାଇଁ ପିକନିକ୍ ପାଇଁ ଆସିବା ପାଇଁ ନିଷ୍ପତ୍ତି। ଖାଲି ସେତିକି ନୁହେଁ, ଆମ ଘରକୁ ଗୋଟେ ନୂଆ ଭାବରେ ଗଢ଼ିବା ପାଇଁ ବି ମନସ୍ଥ କରୁ, ପୁରା ନୂଆ ଭାବରେ। ଏମିତିକି ଘରର ପୁରା ରଙ୍ଗ ବି ଆମେ ବଦଳେଇଦେବୁ। ଏବେ ତୁମେ ଯେତେବେଳେ ଘରକୁ ଫେରିବ ଆମ ଘର ନୂଆ ରୂପରେ ତୁମକୁ ସ୍ୱାଗତ କରିବ। ସାବିତ୍ରୀ, ଆମେ ସମସ୍ତେ ବହୁତ ଖୁସି ତମେ ସେ ଆତଙ୍କବାଦୀକୁ ସାହସର ସହିତ ମୁକାବିଲା କଲ। ଆଉ ଜୟ, ତମେ ଭଲରେ ଭଲରେ ଘରକୁ ଫେରି ଆସିଲ। ଆପଣମାନଙ୍କର ଆଶୀର୍ବାଦ ଥିଲା ବୋଲି ଆମର କିଛି ବି ହେଲାନି।
ତୁ ଜାଣିଛୁ ଆଜି ସେ ସୁପର୍ଣ୍ଣରେଖା କେମିତି ମିଛ ହସ ହସୁଥିଲା? ସୁପର୍ଣ୍ଣରେଖା? କୋଉ ସୁପର୍ଣ୍ଣରେଖା? ସେଇ ମୋ ବୀଣା ଆଣ୍ଟି। ଆରେ ବା, ତୁ ତ ତାଙ୍କ ନାଁ ବଢ଼ିଆ ଦେଇଛୁ, ତତେ ମାନିବାକୁ ପଡ଼ିବ। ସେ ସବୁବେଳେ ସେଇଆ ହିଁ କରନ୍ତି ନା, ମନ ଭିତରେ ଗୋଟେ କଥା ଆଉ ବାହାରକୁ ଆଉ ଗୋଟେ କଥା। ହେଲେ ସେ ତାଙ୍କ ମନ ଭିତରେ ଯଦି କାହାକୁ ଘୃଣା କରୁଛନ୍ତି ସେଇଟା ତ ସେ କହିପାରିବେନି ନା। ହଁ ଯେ, ମୋ କହିବା କଥା ହେଲା ମନ ଭିତରେ କାହା ପାଇଁ କାହିଁକି ଘୃଣା ଭାବ ରହିବ। ଆଚ୍ଛା, ମନ ଭିତରେ ଘୃଣା ଭାବ ନ ରଖି ଆଉ କ'ଣ ରଖିବା ଦରକାର? ଆରେ, ତୁ କାହିଁକି ଏତେ ଜୋରରେ ହସୁଛୁ? ତୋ କଥା ମୋତେ ଭାରି ଭଲ ଲାଗିଲା, ସିଧା ଆସି ଛାତିରେ ବାଜିଲା। ଆଚ୍ଛା, ତୁ ମନ ଭିତରେ ଯଦି କାହା ପ୍ରତି ଭଲ ପାଇବା ଅଛି ତୁ ଯାଇ ସେ ଲୋକଟାକୁ କହିଲୁ, ସେ କଥାଟା ତାକୁ ଯଦି ଖରାପ ଲାଗେ ତାହେଲେ? ସେମିତି କେବେ ବି ହେଇପାରିବନି। ତୁ ଯଦି ତୋ ମନ ଭିତରେ କାହା ପାଇଁ ଭଲ ପାଇବା ରଖିଛୁ ଆଉ ସେଇଟା ଯଦି ତାକୁ କହିବୁ ତାହେଲେ ତାକୁ ସେଇଟା ନିଶ୍ଚୟ ଭଲ ଲାଗିବ। ପକ୍କା ନା? ସେ ଆଦୌ ଖରାପ ଭାବିବନି ତ? ହଁ ହଁ, ତାକୁ ଜମା ବି ଖରାପ ଲାଗିବନି। ଏବେ ପୁଣି ତୋର କ'ଣ ହେଲା? ତୁ ହସୁଛୁ କାହିଁକି? ତୋ କଥା ଭାରି ଭଲ ଲାଗିଲା ତ, ସେଇଥିପାଇଁ ଏ ଯୋଉ ମନ କଥାଟା କହିଲୁ। ମୁଁ ଯାହା କହିଲି ଠିକ କହିଲି ତ? ହଁ, ଏକଦମ ଠିକ, ମନ କଥା ଖୋଲିକି କହିବା ଦରକାର। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ଆରେ, ତୋର କ'ଣ ହେଇଛି କହିଲୁ? ତୁ କ'ଣ ରସିକିଏ ଗୀତ ଗାଇଲୁଣି? ମୁଁ ଏ ଗୀତ ଗାଇ ମୋ ମନ କଥା କହୁଛି ପରା, ମୋ ମନ ଭିତରେ ଯାହା ଅଛି ସେଇଟା କହିବାକୁ ଚେଷ୍ଟା କରୁଛି ପା। ଆଜି ତୋର କ'ଣ ହେଇଛି କହିଲୁ? ତୁ ଏମିତି ବୁଲେଇ ବଙ୍କି କହୁଛୁ, ତୋ କଥା କିଛି ବି ବୁଝି ହେଉନି। ସିମ୍ପୁଲ, ସିଧା କଥା ଏଇଆ ଯେ ପ୍ରେମରେ ପଡ଼ିଯାଇଛି। ପ୍ରେମ ଆଉ ତୁ? ଆଚ୍ଛା କହିଲୁ, ତୁ କାହା ପ୍ରେମରେ ପଡ଼ିଯାଇଛୁ? ମୁଁ ଯାହା ସାଙ୍ଗେ କଥା ହେଉଛି ତା ସାଙ୍ଗରେ। ନନ୍ଦୁ, କ'ଣ ତୁ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତ ମୋତେ ନିଜେ କହିଲୁ, ମନ କଥା କହିଦେଲେ କାହାକୁ ଖରାପ ଲାଗେନି, ଆଉ ତୁ କାହିଁ ଖରାପ ଭାବୁଛୁ ଯେ? ଯଦି ନିଜ ମନ ଭିତରେ ଭଲ ପାଇବା ଅଛି ତାହେଲେ ସେଟା ଅନ୍ୟ ଲୋକଙ୍କୁ ଆଦୌ ଖରାପ ଲାଗିବନି। ଆଉ ଏବେ ତୁ ମୋତେ ଖରାପ ଭାବିକି ମୋତେ ଗାଳି ଦେଉଛୁ। ଆରେ, ତୁ ଏମିତି ଚୁପ୍ କାହିଁ ହେଇଗଲୁ ଯେ? କହ, ମୋ କଥାରେ କ'ଣ କିଛି ଉତ୍ତର ଦେବାକେ ନାହିଁ ନା କ'ଣ? ନନ୍ଦ, କି ଉତ୍ତର ଦରକାର ମୋତେ କହୁନୁ। ତତେ ନ ନେଇକି ବହୁତ ବଡ଼ ଭୁଲ କରିଦେଇଥିଲେ, ଏବେ ତ ମୋତେ କ୍ଷମା କରିଦେ। ସେ କଥା ନୁହେଁ। ଆଉ ତାହେଲେ କେଉଁ କଥା? ନାଇଁ, ମାନେ କଥାଟା ହେଲା ମୁଁ ଗଲିନି ବୋଲି ସାବ୍ୟପାଙ୍କ ଜୀବନ ବିପଦରେ ପଡ଼ିଗଲା, କ'ଣ ହଁ ନା ନାଇଁ? ମୁଁ ଯଦି ସେଠି ଥାନ୍ତି ତାହେଲେ ସାବ୍ୟପାଙ୍କ ଉପରେ ଏତେ ବଡ଼ ବିପଦ କେବେ ବି ପଡ଼ିନଥାନ୍ତା। ଦେଖ ମ, ଏ ନନ୍ଦ କେମିତି ବଡ଼ ବଡ଼ କଥା କହୁଛି। ବାପାଡ଼ା, ପରେ ମୁଁ ମାନୁଛି ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ। ଚାଲ, ମୁଁ ତତେ କଥା ଦେଉଛି, ମୁଁ ସବୁବେଳେ ସାବିତ୍ରୀ ଆଉ ମୋ ପାଖରେ ତତେ ରଖିବି, ହେଲା? ସେଇଟା ଆଉ ତମ ହାତରେ ନାହିଁ, ମୁଁ ନିଜେ ଡିସାଇଡ଼ କରିଦେଇଛି ଯେ ଏବେ ମୁଁ ସାବି ବାପାଙ୍କ ପାଖେ ପାଖେ ରହିବି, ଆଉ ତାଙ୍କୁ ଏକୁଟିଆ କୁଆଡ଼େ ବି ଛାଡ଼ିବିନି। ଆଜ୍ଞା ନନ୍ଦ ସାର୍, ଆପଣ ଯାହା କହିବେ ସେଇଟା ଠିକ ହିଁ ହେଇଥିବ, କାହିଁକି ନା ୟୁ ଆର୍ ଦ ଗ୍ରେଟ୍ ନା। ହଁ।
ବାପା ଦେଖିଲି ତ ଜୟ ଭାଇଙ୍କ ଆଗରେ ମୋର କେତେ ଗୁରୁତ୍ୱ। ମୋ ଗୁରୁତ୍ୱ କେତେ ସେଇଟା ଜୟ ଭାଇ ଜାଣିଛନ୍ତି। ହଁ ହଁ ଠିକ୍ ଜାଣିଛି। ଆଚ୍ଛା ମୋତେ ଗୋଟେ କଥା କହିଲ, ଏଠି ଆଉ କିଛି ଚକର ଚାଲିଛି? କିଛି ନାହିଁ ଜୟ ଭାଇ, ଏ ନନ୍ଦୁଟା ମେଣ୍ଟାଲ ହେଇଯାଇଛି। ହେଲେ ତମେ ରୋଷେଇ ଘରକୁ ଆସିଛ ଜୟ ଭାଇ, ତମର କିଛି ଦରକାର ଥିଲା କି? ତମର କ'ଣ ଦରକାର କହୁନ, ମୁଁ ସବୁ ଦେଇଦେବି। ଆରେ ନାଇଁ, ମୋର ଟିକେ ଚା ପିଇବାକୁ ଇଚ୍ଛା ହେଲା ତ ମୁଁ ଆଉ ରହିପାରିଲିନି, ସେଇଥିପାଇଁ ଭାବିଲି ନିଜେ ଆସିକି କରିଦେବି ବୋଲି। ନାଇଁ ନାଇଁ ଜୟ ଭାଇ, ତମେ ଚାଲ, ଆମେ ନେଇକି ଯାଉଛୁ। ହେଲେ ମୁଁ, ଆରେ ଏବେ ପରା ତମେ ମୋତେ ଗ୍ରେଟ୍ ବୋଲି କହିଲ, ତାହେଲେ ମୋ କଥା ଏବେ ଟିକେ ମାନ। ମାନିଯାଅ ଜୟ ଭାଇ, ନହେଲେ ଯୁକ୍ତି ତର୍କ କରିବା ପାଇଁ ଆରମ୍ଭ କରିଦେବ। ସାବିତ୍ରୀ